ହାଏ ଫ୍ରେଣ୍ଡ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲ, ଆଜି ଆମେ ବୁଲିଯିବା ଯାଜପୁର ଜିଲ୍ଲାର ଓଳାଶୁଣୀ ଗୁମ୍ଫା। ଦେଖୁଛନ୍ତି ଏଠି ଓଳାଶୁଣୀ ଗୁମ୍ଫା, ଆଉ 3 କିଲୋମିଟର ରହିଲା। ଚାଲନ୍ତୁ ଯିବା ଓଳାଶୁଣୀ ଗୁମ୍ଫା, ଏଠିକାର ରହସ୍ୟମୟ ଦୃଶ୍ୟ ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛନ୍ତି ଓଳାଶୁଣୀ ଗୁମ୍ଫା, ଯାହାକି ମହାପୁରୁଷ ଅରକ୍ଷିତ ଦାସ ଓ ଓଳାଶୁଣୀ ଗୁମ୍ଫାରେ ନାମରେ ପରିଚିତ। ଏହା ହେଉଛି ସିଦ୍ଧ ମହାପୁରୁଷଙ୍କ ସମାଧି ପୀଠ। ଏହା ମଧ୍ୟ ସୁନ୍ଦର ପ୍ରାକୃତିକ ପରିବେଶ ସାଙ୍ଗକୁ ଆଧ୍ୟାତ୍ମିକରେ ଭରା ଯାଜପୁର ଓଳାଶୁଣୀ ପୀଠ। ଚାଲନ୍ତୁ, ଭିତରେ ଗୁମ୍ଫା ଗୁଡ଼ିକର ଦେଖିବା। ଏହାର ନାମ ଓ ଓଳାଶୁଣୀ ପୀଠ ଏଥିପାଇଁ, ବୁଦ୍ଧିଜୀବୀମାନେ ଯେତେବେଳେ ଲଳିତଗିରି, ଉଦୟଗିରି, ରତ୍ନଗିରି ଆସିଥିଲେ, ବୌଦ୍ଧ ବିହାର କରିଥିଲେ, ସେତେବେଳେ ଯେଉଁ ଡିଭିଜନ ଘଟିଥିଲା ତାଙ୍କ ଭିତରେ, ହୀନଯାନ ଓ ମହାଯାନ। ହୀନଯାନ ଥିଲେ ଅଳ୍ପ ସଂଖ୍ୟକ। ସେମାନେ ଏଠାରେ ଓଳାଶୁଣୀ ଗୁମ୍ଫା ସ୍ଥାପନ କରିଥିଲେ ଏବଂ ଏଠାରେ ମା ପୂଜା ପାଉଥିଲେ। କାଳକ୍ରମେ ବୌଦ୍ଧ ଧର୍ମର ଲୋପ ପାଇଗଲା, ବୌଦ୍ଧ ବିହାର ଭାଙ୍ଗିଗଲା। ପାହାଡ଼ ଉପରେ ଏହି ମନ୍ଦିର ଥିବାରୁ ସୁରକ୍ଷିତ ଥିଲା, ମାଙ୍କର ପୂଜା ଆଉ ହେଇପାରୁନଥିଲା। କିଛି ଦିନ ପରେ, ଅନେକ ବର୍ଷ ପରେ ମହାପୁରୁଷ ଅରକ୍ଷିତ ଦାସ ତାଙ୍କର ଭ୍ରମଣ ସମୟରେ, ମହାପୁରୁଷ ଅରକ୍ଷିତ ଦାସ ହେଉଛନ୍ତି ବିଦ୍ୟ ପହଣ୍ଡି ରାଜାଙ୍କର ପୁଅ। ତାଙ୍କ ପିତାଙ୍କ ନାମ ଥିଲା ପଦ୍ମନାଭ ଦେବ। ଅରକ୍ଷିତ ଦାସଙ୍କ ବାଲ୍ୟ ନାମ ଥିଲା ବୀରଭଦ୍ର ଦେବ। ଇଏ ହେଉଛନ୍ତି ତାଙ୍କ ବଡ଼ ପୁଅ। ତାଙ୍କ ସାନ ପୁଅ ନାମ ବଳଭଦ୍ର ଦେବ। ବୀରଭଦ୍ର ଦେବ ଯିଏ ଥିଲେ ଅରକ୍ଷିତ ମହାପୁରୁଷ, 17 ବର୍ଷ ବେଳେ ସେ ଗୃହତ୍ୟାଗ କରି ସେ ଏହି ବ୍ରହ୍ମପୁର ଦେଇ ସମୁଦ୍ର କୂଳ କୂଳେ ପାରାଦ୍ୱୀପ, କେନ୍ଦ୍ରାପଡ଼ାରେ ଅବସ୍ଥାପନ କରିଥିଲେ। ସେଠୁ ସେ ଏହି ଓଳାଶୁଣୀ ଗୁମ୍ଫା ଦେଇ ଏହାର ନିରୋଳା ଜାଗା ଦେଖି ବସବାସ କରିଥିଲେ ଏବଂ ମାଙ୍କର ପୂଜା କରୁଥିଲେ। ସେ ଥିଲେ ଅବଧୂତ ପ୍ରେମୀ। ଶେଷରେ ସେ ମାଙ୍କର ଆଦେଶରେ ସମାଧିସ୍ଥ ହୋଇଛନ୍ତି। ମା ତାଙ୍କୁ କହିଥିଲେ, "ତମେ ହେଉଛ ମୋର ଅବଧିଷ୍ଟ, ମୋ ପାଇଁ ଏକ ଅଲଗା କ୍ଷେତ୍ର ସ୍ଥାପନ କର।" ସେ କେନ୍ଦ୍ରାପଡ଼ାର ରାଜା ନରେନ୍ଦ୍ରଙ୍କୁ କହିଥିଲେ। ରାଜା ନରେନ୍ଦ୍ର କିଛି ଜାଗା ଦାନ କରିକି ବ୍ରାହ୍ମଣ ସେବା ପାଇଁ ଦେଇଥିଲେ ଏବଂ ସେ ବ୍ରାହ୍ମଣ ସେବା କରୁଥିଲେ। ମାଙ୍କର ମନ୍ଦିର ପୂର୍ବ ଦିଗରେ ଅବସ୍ଥିତ। ଓଳାଶୁଣୀ ମେଳା ଯେଉଁ ହୁଏ, ସିଦ୍ଧ ମହାପୁରୁଷ ମହା ଏକାଦଶୀ, ମାଘ କୃଷ୍ଣ ଏକାଦଶୀ ଦିନ ଯେଉଁ ପଡ଼େ, ଏହାକୁ ସମାଧିଷ୍ଠ ଉତ୍ସବକୁ ଓ ଓଳାଶୁଣୀ ଗୁମ୍ଫା ମେଳା ଭାବେ ଏଠାରେ ପାଳନ କରାଯାଏ। ଇଂରାଜୀ ମାସ ହିସାବରେ ଜାନୁଆରୀ ମାସରେ ପଡ଼େ। ଶେଷରେ ଚାଲନ୍ତୁ, ଆଉ ଦୁଇଟି ଗୁମ୍ଫା ଆପଣଙ୍କୁ ଦେଖାଉଛି। ଏଇ ଯୋଉ ଗୁମ୍ଫାଟି ଦେଖୁଛନ୍ତି, ଏଠାରେ ବାବାଜୀ ମାନେ ବସବାସ କରନ୍ତି। ତାଙ୍କର ଏଇ ଗୁମ୍ଫା କୃତ୍ରିମ ଗୁମ୍ଫା। ଦେଖିପାରୁଛନ୍ତି, ପୁରା ପଥର ଭିତରେ ଭିତରେ। ବହୁତ ଭୟଙ୍କର ମଧ୍ୟ ଭୟ ଲାଗେ ପୁରା, କିନ୍ତୁ ସୁରକ୍ଷିତ ଜାଗା। ଏଇଟା ଗୋଟେ ଆର ଆଉ ଗୋଟେ ଗୁମ୍ଫା ଅଛି। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଆଉ ଗୋଟେ ଗୁମ୍ଫା। ଏଠି ଦୁଇଟା। ଆହୁରି ଏମିତି ବହୁତ ଗୁଡ଼େ ଗୁମ୍ଫା ମଧ୍ୟ ତିଆରି ହେଇଛି ବାବାଜୀ ମାନେ ରହିବା ପାଇଁ। ବହୁତ ଗୁଡ଼େ ଏମିତି ସବୁ ଗୁମ୍ଫା ତିଆରି ହେଇଛି। ଆସନ୍ତୁ, ଓଳାଶୁଣୀ ବୁଲନ୍ତୁ, ବହୁତ ମଜା ନିଅନ୍ତୁ। ବହୁତ ସୁନ୍ଦର ଜାଗା।